ଏକ ପ୍ରାଚୀନ ଶିକାରୀ ସୁନ୍ଦରବନ, ଭିତରକନିକା ଏବଂ ଆଣ୍ଡାମାନ ନିକୋବର ଦ୍ୱୀପସମୂହର ହେନ୍ତାଳ ବନ ଘେରା ଉପକୂଳରେ ଲକ୍ଷାଧିକ ବର୍ଷ ଧରି ବାସ କରି ଆସୁଛି। ଏହା ହିମାଳୟ ପର୍ବତ ଗଠନର ସାକ୍ଷୀ। ଏହାର ପୂର୍ବପୁରୁଷମାନେ ପ୍ରାୟ 66 ନିୟୁତ ବର୍ଷ ପୂର୍ବେ ୟୁକାଟାନ୍ ଆଷ୍ଟେରଏଡ୍ ଆଘାତରୁ ବଞ୍ଚି ଯାଇଥିଲେ, ଯାହା ଡାଇନୋସର ସମେତ ପୃଥିବୀର ସମସ୍ତ ଜୀବନର 3/4 ଧ୍ୱଂସ କରିଦେଇଥିଲା। ଆସନ୍ତୁ ଭେଟିବା ପୃଥିବୀର ସର୍ବବୃହତ୍ ସରୀସୃପ ଲୁଣାଚଳ କୁମ୍ଭୀରକୁ। ଲୁଣାଚଳ କୁମ୍ଭୀର ପାଖାପାଖି 7 ମିଟର ପର୍ଯ୍ୟନ୍ତ ବଢ଼ିପାରେ ଏବଂ ଶୀତ ଦିନରେ ଅଧିକାଂଶ ସମୟରେ ଖରା ପୁଇଁବାର ଦେଖାଯାଇଥାଏ। ଏହି ଶୀତଳ ରକ୍ତଧାରୀ ଜୀବର ଶ୍ୱେଦଗ୍ରନ୍ଥି ନଥାଏ ଏବଂ ଗରମ ଦିନଗୁଡ଼ିକରେ ଏହା ମୁହଁ ଖୋଲା ରଖି ଶରୀରର ଅତିରିକ୍ତ ଉତ୍ତାପ ନିଷ୍କାସନ କରିଥାଏ। କୁମ୍ଭୀର ଗୋଟିଏ ଆଖି ଖୋଲା ରଖି ଶୋଇଥାଏ। ଏହି କ୍ରିୟାକୁ ୟୁନିହେମିସ୍ଫିୟରିକ୍ ସ୍ଲିପିଂ କୁହାଯାଏ, ଯେଉଁଥିରେ କି ମସ୍ତିଷ୍କର କେବଳ ଅଧା ବନ୍ଦ କରିବା ଏବଂ ଅନ୍ୟ ପାର୍ଶ୍ୱକୁ କୌଣସି ବିପଦ ପାଇଁ ସତର୍କ ରଖିବା ଅନ୍ତର୍ଭୁକ୍ତ। ଏକ ଲୁଣାଚଳ କୁମ୍ଭୀର ପାଣିରେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଏବଂ ଭୂମିରେ ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଗତି କରିପାରେ। କେବଳ ବେଗ ନୁହେଁ, ବରଂ ଦୃଢ଼ତା ମଧ୍ୟ ଏହାର ଏକ ବୈଶିଷ୍ଟ୍ୟ। ସହନଶୀଳତା ପରୀକ୍ଷଣରୁ ଏହା ଜଣାପଡ଼ିଛି ଯେ ଏହା ପାଣିରେ 900 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିପାରେ। ଏହାର ଅସ୍ପଷ୍ଟ ରଙ୍ଗ ଟ୍ରପିକାଲ ଜଳର ପ୍ରାକୃତିକ ମାଟିଆ ରଙ୍ଗ ସହ ମିଶି ଯାଇଥାଏ। କୁମ୍ଭୀର ଏହାର ଲାଭ ଉଠାଇ ଧୀରେ ଧୀରେ ଏହାର ଶିକାରକୁ ଅତର୍କିତ ଭାବେ ଆକ୍ରମଣ କରିଥାଏ। ଏହା କୌଣସି ଆଶ୍ଚର୍ଯ୍ୟର କଥା ନୁହେଁ ଯେ ଏହି ଶିକାରୀ ପାଣିରେ ଅଧିକ ଭୟଙ୍କର। ଏହା ମୁଖ୍ୟତଃ ମାଛ, କଇଁଛ, ପକ୍ଷୀ, ଛୋଟ ସରୀସୃପ ଓ ସ୍ତନ୍ୟପାୟୀ ପ୍ରାଣୀ, ଗୃହପାଳିତ ପଶୁ ଏବଂ କଦବା କ୍ୱଚିତ ମଣିଷ ମଧ୍ୟ ଶିକାର କରିଥାଏ। ଏହାର ଗଳାର ପଛପାର୍ଶ୍ୱରେ ଥିବା ଏକ ଭାଲ୍ଭ ଯୋଗୁଁ ପାଣି ଏହାର ଫୁସ୍ଫୁସ୍ ମଧ୍ୟକୁ ପ୍ରବେଶ କରିପାରେ ନାହିଁ, ତେଣୁ ଏହା ପାଣି ଗର୍ଭରେ ପାଟି ଖୋଲା ରଖିପାରେ। କୁମ୍ଭୀରର ଶକ୍ତିଶାଳୀ ଅସ୍ତ୍ର ଏହାର ଦାନ୍ତ ଏଭଳି ଭାବେ ସଂରଚିତ ଯେପରିକି ଶିକାରକୁ ଏହା ଜଳରାଶିରେ ଧରିପାରିବ କିନ୍ତୁ ଚିରିବ ନାହିଁ। ସେଥିପାଇଁ ଲୁଣାଜଳ କୁମ୍ଭୀର ପୃଷ୍ଠଭାଗକୁ ଆସିଥାଏ। ଗତ ଶତାବ୍ଦୀର ପ୍ରଥମାର୍ଦ୍ଧରେ କୁମ୍ଭୀର ଚମଡ଼ାର ବହୁତ ଚାହିଦା ଥିଲା ଏବଂ ଚମଡ଼ା ପାଇଁ ଏହାର ଶିକାର ଆଇନ ସମ୍ମତ ଥିଲା। ମାତ୍ର ବ୍ୟାପକ ଶିକାର ହେତୁ କୁମ୍ଭୀର ସଂଖ୍ୟା ତୀବ୍ର ଗତିରେ ହ୍ରାସ ପାଇଥିଲା। 1975 ମସିହା ପ୍ରାରମ୍ଭରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଘଡ଼ିଆଳ ଓ ଲୁଣାଚଳ କୁମ୍ଭୀର ସଂରକ୍ଷଣ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଇଥିଲା ଏବଂ ଏହି ପ୍ରୟାସ ଫଳରେ ଦେଶରେ ସେମାନଙ୍କର ଆନୁମାନିକ ସଂଖ୍ୟା 1976 ମସିହାରେ ଥିବା 96ରୁ 2012ରେ 1640କୁ ବୃଦ୍ଧି ପାଇଥିଲା। ବର୍ତ୍ତମାନ ସୁନ୍ଦରବନ ଓ ଭିତରକନିକାରେ ପର୍ଯ୍ୟଟକମାନେ ସାଧାରଣ ଭାବେ କୁମ୍ଭୀରକୁ ପାଣି କୂଳରେ ଖରା ପୁଉଁଥିବାର ଦେଖିବାକୁ ପାଇଥାନ୍ତି। ଏହିପରି ଚମତ୍କାର ଶାରୀରିକ ସଂରଚନା ବିଶିଷ୍ଟ ଜୀବ ଡାଇନୋସରର ବିଲୋପ ଦେଖିଛି। ଆଗାମୀ ପିଢ଼ିରେ ମଧ୍ୟ ଏହାକୁ ଜୀବିତ ଓ ସୁରକ୍ଷିତ ରଖିବା ବର୍ତ୍ତମାନ ଆମର ହିଁ ଦାୟିତ୍ୱ।